ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ପାଟମେଶ୍ୱରୀ। ନମସ୍ତେ, ଖୁସିରେ ଥିବେ ଆପଣମାନେ ସମସ୍ତେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍କେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ। ଏବେ ଜଷ୍ଟ ମୁଇଁ ହନୁମାନ ମନ୍ଦିର ଫେରୁଛେ ଆଉ ଦୋକାନକେ ଯିବାର ପଡ଼୍ସି ଆଉ ଅନ୍ୟାନ୍ୟ କାମ କରବାର୍ ଲାଗି ପଡ଼୍ସି। ତ ଦିନେ ଶନିବାର ହାଫ୍ ଡେ, ମାନେ ଏନେ ଦୋକାନ ବଜାର ଗୋଟେ ବେଲ୍ ଖୋଲ୍ସି ଆର୍ ଶନିବାର ଦିନ ହେନ୍ତା ହେଇକିରି ଉପର ବେଲେ ବନ୍ଦ ହେସି ବୋଲିକିରି ପ୍ରତ୍ୟେକ ଶନିବାର ତ ଯାଇନି ହୁଏ। ଯେନ୍ ଶନିବାର ସୁବିଧା ହେଲେ ମୁଇଁ ପଲେଇ ଯାଏସି ହନୁମାନ ମନ୍ଦିରକେ। ଆଉ ଧର୍ମସ୍ଥଳୀ ମାନକେ ଗଲେ ସେନୁ ଆସବାର୍ ଲାଗି ଇଚ୍ଛା ନି ଲାଗେ। ସେନର୍ ଭଜନ କୀର୍ତ୍ତନ, ସେନର୍ ପରିବେଶ ଏତେ ମାତ୍ରାରେ ମନକେ ଶାନ୍ତି ଦେସି ଆର୍ ଏତେ ମାତ୍ରାରେ ମନକେ ଭଗବାନଙ୍କ ତାଙ୍କର ଶ୍ରୀଚରଣେ ଲାଗି ଯାଏସି, ସେନୁ ଉଠବାର୍ ଲାଗି ଇଚ୍ଛା ନି ଲାଗେ। ତ ମୁଇଁ ପ୍ରାୟ ପଞ୍ଚମୁଖା ହନୁମାନ ମନ୍ଦିରକେ ଯାଏସି। ଯେକୌଣସି ଧର୍ମସ୍ଥାନକେ ଯାଉଁ, ସେନ୍କେ ଗଲା ମାତ୍ରକେ ମାଇଣ୍ଡଟା ଅବଭିୟସଲି ଚେଞ୍ଜ ହେଇଯାଏସି ଅଟୋମେଟିକଲି। ତ ମନ ଦୁଃଖ ଥିଲେ କି କାଣା ଥିଲେ ଯାକରୁ ଭଗବାନ ପାସ୍କେ ଯିମୁ ବୋଲିକି ନି ଭାବବେ। ଯେତେବେଲେ ଟାଇମ୍ ପାଇମା, ତାଙ୍କର ପାଖ୍କେ ନିହାତି ଯିବାର ଜରୁରୀ ଏ। ଜୀବନରେ ତ କର୍ମ କେଭେ ନାଇଁ ସରେ, କିନ୍ତୁ ଯେତେବେଲେ ବି ଆମେ ଭଗବାନଙ୍କ ପାସ୍କେ ଯାଉଛୁଁ, ଭଗବାନକେ ଧନ୍ୟବାଦ ଦେବାର କଥା, ପ୍ରଭୁ ଆପଣଙ୍କର ଇଚ୍ଛା ଥିଲା ବୋଲିକରି ମୁଇଁ ଆପଣଙ୍କର ପାଖ୍କେ ଆସିଲି, ଆପଣ ମୋତେ ନିଜେ ଡାକିଲେ ବୋଲିକରି ଆପଣଙ୍କର ପାସ୍କେ ଆସିଲି, ସେଥିଲାଗି ଆପଣକେ ବହୁତ ବହୁତ ଧନ୍ୟବାଦ ବୋଲିକରି ପ୍ରଥମେ ମହାପ୍ରଭୁକେ ଧନ୍ୟବାଦ ଦେବାର କଥା। ଆମେ ମନୁଷ ଲୋକ କାଣା କି ସ୍ୱାର୍ଥପର ଲୋକ, ସବୁବେଳେ ଯାଏସୁଁ ଯେ ଭାବସୁଁ ଭଗବାନ ମୋର୍ ପୁଅକେ ପାସ୍ କରିଦେଇ, ମୋର୍ ପୁଅର ଚାକିରି ହେଇଯାଉ, ମୋର୍ ଦୁଃଖ ସବୁ ଦୂର ହେଇଯାଉ। ଆମେ ବହୁତ କିଛି ମାଗସୁଁ, କିନ୍ତୁ ଯାହା ଆମର ଭାଗ୍ୟ ଲେଖା ହେଇଛେ ଅଟୋମେଟିକଲି ଭଗବାନ ନି ମାଗଲେ ବି ଦେବେ। ଦୁଃଖ ସମୟରେ ଦୁଃଖ ଦେବେ, କଷ୍ଟ ସମୟରେ କଷ୍ଟ ଦେବେ, ଯନ୍ତ୍ରଣା ସମୟରେ ଯନ୍ତ୍ରଣା ଦେବେ, ଆଉ ସୁଖ ସମୟରେ ବି ସୁଖ ନିଶ୍ଚିତ ଦେବେ। ତ ମନ ଦୁଃଖ ନି ହେଲେ ବି କି ଅଶାନ୍ତି ନି ହେଲେ ବି ଆମେ ଯେତେବେଲେ ଟାଇମ୍ ପାଇମା, ଭଗବାନକେ କିଛି ଟାଇମ୍ ଦେବାର କଥା, ଯାଇକି ତାଙ୍କର ପାଖେ ବସବାର କଥା, ତାଙ୍କେ ଧନ୍ୟବାଦ ଦେବାର କଥା, ପ୍ରଭୁ ଆପଣଙ୍କର ଇଚ୍ଛା ଥିଲା ବୋଲି ମୁଇଁ ଆପଣଙ୍କର ପାଖକେ ଆସିଲି। ଆକ୍ଚୁଆଲି ମୋର୍ ହନୁମାନ ମନ୍ଦିର ଯିବାର ଗୋଟେ କାହାଣୀଟେ ଅଛେ। ମୁଇଁ ନେଲେ ପ୍ରାୟ ଦେବୀ ମନ୍ଦିର ମାନକେ ଯାଉଥିଲି ଆଉ ହନୁମାନ ମନ୍ଦିର ବି ଏନେ ପଞ୍ଚମୁଖା ମନ୍ଦିର ଆମ ପାଟନା ଗୋଟେ ବନାନି ହେଇଥିଲେ ହେ ଟାଇମ୍କେ। ହଁ, ଆରମ୍ଭ ହେଉଥିଲା 2011ରେ, ଯେତେବେଲେ ଆମ ବାବୁ ଜନ୍ମ ହେଲା, ହେ ଟାଇମ୍ରେ ହନୁମାନ ମନ୍ଦିର ବନା ହେଉଥିଲା ହେଲା। ତ ଆମ ବାବୁ ଯେତେବେଳେ ଜନ୍ମ ହେଲା, ବହୁତ ସୁନ୍ଦର ହେଇକରି ଜନ୍ମ ହେଇଥିଲା। ବହୁତ ସୁନ୍ଦର, ଗୁରା ଗୁରା ହେଇକରି, କ୍ୟୁଟ୍ ହେଇକରି, ବହୁତ ସୁନ୍ଦର ସୁନ୍ଦର ବୋଲେ ସୁନ୍ଦର ଯାହା କହିସନ୍, ବହୁତ ସୁନ୍ଦର ହେଇକରି ଜନ୍ମ ହେଇଥିଲା। ତାପରେ ବଡ଼ ଯାକ ସମସ୍ତେ ତାକୁ ଭୁଦୁଲ ଗାଦଲ ଛୁଆ ବୋଲି ସମସ୍ତେ ମାନେ ଖୁସିରେ ଧର। ଆଉ ଯେତେବେଳେ 2-3 ମାସ ହେଉଥିଲା ମୋ ଛୁଆକେ, ମୁଇଁ ତାকে କାଁ କହେ, କାଣା କହେସି କିଛି ତ ନାଇଁ କହେ, ଜଣେ କହିଲେ କି ତମର ପୁଅ ବହୁତ ସୁନ୍ଦର ଦିଶছে ଆଉ ବହୁତ କ୍ୟୁଟ୍ଟିଆ, ମୋର ବି ଭଲ ଏନ୍ତା କ୍ୟୁଟ୍ଟେ ଗୋଟେ ଅଛି ବୋଲି। ସେ ଖାଲି ପଦେ କଥା କହିଲା। ଆମେ ଗୁନିଗାରେଡ଼ି ଟିକେ ବିଶ୍ୱାସ କରସନ୍ କି ନି କରନ୍, ମୁଇଁ ତ ନେଇ ଜାନେ, ବାକି ମୁଇଁ ବି କେବେ ଗୁନିଗାରେଡ଼ି ଟିକେ ବିଶ୍ୱାସ ନି କରତି। ଛୋଟ ଦିନୁ ଟଣେଇ ଅଛନ୍, ପେଟେନ୍ ଅଛନ୍, ଏନ୍ତା ବହୁତ ଲୋକ ବହୁତ ପିସା ମାନେ ଦୁନିଆ ଭର କଥା କହେସନ୍। ମୁଇଁ ବି କେବେ ବିଶ୍ୱାସ ନି କରତି, କିନ୍ତୁ ଯେତେବେଲେ ମୋର୍ ଛୁଆକେ ହେଲା, ମୁଁ ସେତେବେଲେ ବହୁତ ବିଶ୍ୱାସ କଲି ଯେ ଏ ଗୁନିଗାରେଡ଼ି କାମଟା ହେସି, ଏ ଛୋଟ ମାନକେ ନଜର ଲଗେଇ ପାରସନ୍, ଏ କଥାଟା ସତ୍ ଏ। ତାପରେ ଯେତେବେଲେ ସେ କଥା କହିଲା, ସାଙ୍ଗେ ସାଙ୍ଗେ ମୋର୍ ଛୁଆ ଆଉ ଗୁରସ୍ ପିଇବା, ମୋ ମୁହଁକେ ଆଗକୁ ଗୁରସ୍ ପିଇବା ପିଇବା ନା, ମୋତେ ଦେଖିଲେ ତାର ମୋର୍ ମୁହଁକେ ଦେଖିଲେ ସେ ମୋ ଠାନ କ୍ଷୀର ନି ଖାଉଥି। ତ କ୍ଷୀର ନି ଖାଉଥେ ବେଲେ ଆମେ ପାଖ ବାବା ଗୋଟେ ଥିଲେ, ତାହାକେ ପୁକେ ଫୁକା ମଗାନୁ, କିଛି କାମ ନାଇଁ ଦେଲା। ତାପରେ ଧୀରେ ଧୀରେ ତାର ଦେହ ବିଗିଡ଼ିତେ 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 ଚାଲିଲା। ବିଗିଡ଼ତେ ବିଗିଡ଼ତେ ଚାଲିଲା। ତାପରେ ଯେତେବେଳେ 9 ମାସ ହେଲା, ସେ ଏତେ ପରିମାଣରେ ଜ୍ୱର ହେଲା ଯେ ଜ୍ୱର ପୁରା ଟୋଟାଲି ଏକା ନି ଛାଡ଼ୁଥାଏ, ନେଇ ଛାଡ଼ୁଥାଏ। ତାପରେ ଆମେ ପାଟନାଗଡ଼ କାହିଁ ଗୋଟେ ଯାଇଥିଲୁ, ଆଉ ସେ ଟାଇମ୍ରେ ତାହାକେ ଗୋଟେ ମାନେ କାଣା କହେସନ୍ କି ଫିଟ୍ସ କହେସନ୍, ଫିଟ୍ସ ଜ୍ୱର ମାନେ ମୁଣ୍ଡକେ ଚଢ଼ିଗଲା, ଫିଟ୍ସ ଟାଇପ୍ର ହେଇଗଲା। ତ ଡକ୍ଟର ହେଲା କିରି ସାଙ୍ଗେ ସାଙ୍ଗେ ତାହାକେ ଆଡ଼ମିଟ୍ କରା ପଡ଼ଲା, ଆଉ ସାଙ୍ଗେ ସାଙ୍ଗେ ତୁମେ ତାକେ ବଲାଙ୍ଗୀର ନେଇଯାଅ କହିଲା। ତାପରେ ମୋର୍ ହାଲତ ତାର ଠିକ୍ ନେଇ ଥାଇନ। ତାକେ ସେ କଣ୍ଡିସନ୍ରେ ଆମେ ଘରକେ ଫୋନ୍ ଫାନ୍ କଲୁ, ସେମାନେ ଘର ଲୋକ ଆସିକରି ମୋ ଛୁଆକେ ବଲାଙ୍ଗୀର ନେଇଗଲୁ। ଆଜ୍ଞା, ହସ୍ପିଟାଲ ନେଲେ ସବୁବେଳେ ବାପା ମା ପାର୍କ ଛୁଉଁଛି। ମୋ ସାମ୍ନାରେ ଯେ ଛୁଆକେ ଆଡ଼ମିଟ୍ କରିଥିଲେ, ମୋ ସାମ୍ନାରେ ନିକେ ଦୁଇ ତିନିଟା ଛୁଆ ଏନ୍ତା ଫଟୋ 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 ମରିଗଲେ। ମୋର୍ ବି ଆଉ ଜୀବନ ମାନେ ଭୁଲକି ଡବି ଯାଉଥିଲା ଯେ କାଣା ହେବା କାଣା ନି ବୋଲିକି ଭାବି ନି ପାରୁଥିଲି। ମୁଇଁ ପାଗଲ ଭଳିଆ ଇ ମନ୍ଦିର, ସେ ମନ୍ଦିର, ସେ ମନ୍ଦିର ଯାଇକରି ମୋର୍ ପୁଅ ଭଲ୍ ହେଇଯାଉ, ଭଲ୍ ହେଇଯାଉ ବୋଲିକରି ମୁଇଁ ପାଟନେଶ୍ୱରୀ ମନ୍ଦିର, ସମଲେଇ ମନ୍ଦିର, ଆଇଦର ଆର୍ ବି ମନ୍ଦିର ମାନକେ ଯାଇ ଯାଇକରି ପାଗଲ ଭଳିଆ ବୁଲି ବୁଲି ମହାପ୍ରଭୁମାନଙ୍କୁ ପ୍ରାର୍ଥନା କରୁଥିଲି। ମୋର ଡିସଚାର୍ଜ ହେଇକରି ଯେତେବେଳେ ଆସିଲି, ତାପରେ କାଣା କଲୁ, ଆମେ ସାଙ୍ଗେ ସାଙ୍ଗେ ବୁର୍ଲା ପଲାନୁ। ବୁର୍ଲା ପଲେଇ କରି ବହୁତ ଗୋଟେ ବର୍ଷ ତ କଣ୍ଟିନ୍ୟୁ ଆମେ ବୁର୍ଲା ଯାଇଛୁ। ଏନେ ଡକ୍ଟର ମାନେ ସାଙ୍ଗେ ସାଙ୍ଗେ ବୋଇଲେ କିନି ତୁମର ଛୁଆକେ ଟିବି ହେଇଛି। ତ ଯେତେବେଳେ ଆମେ ବୁର୍ଲା ହସ୍ପିଟାଲ ଗଲୁ, ବୁର୍ଲାର ଗୋଟେ ପ୍ରଫେସର ବେଣୁଧର ମାଛି, ଯେ ଚାଇଲ୍ଡ ସ୍ପେଶାଲିଷ୍ଟ ଗୋଟେ ଥିଲେ, ସେ କହିଲେ, ମ୍ୟାଡ଼ାମ୍, ଆପଣଙ୍କର ଛୁଆ ତ ଏତେ ହେଲ୍ଦି ଅଛି, ଆର୍ ଏତେ ମାନେ ଗୋଟେ ଛୁଆକୁ ମୁଇଁ 1 କିଲୋମିଟର ଦେଖିଲେ ଯେ ତାହାକେ ଟିବି ହେଇଛି ବୋଲିକି ମୁଁ ଅବଭିୟସଲି କହିଦେବି। ଆପଣଙ୍କର ଛୁଆ ତ ଏତେ ସୁସ୍ଥ ସବଳ, ଏତେ ସୁନ୍ଦର, ଏତେ କ୍ୟୁଟ୍, ଆପଣ କେନ୍ତା କରି ଭାବିଲେ ଯେ ଏଟାକେ ଟିବି ହେଇছে ବୋଲିକରି? ସେ ଭାଇ ଜଣକ ମୋତେ ବସ୍ ଷ୍ଟେସନରେ ଭେଟିଲା। କହିଲା କି ନାଇଁ ଦିଦି, ମୋତେ ଦେଖୁଛନ୍ ନା, ବହୁତ ଦିନ ତମେ ଯିବା ମାନେ ମୋ ଭଞ୍ଜାକେ ବହୁତ ମେଡ଼ିକାଲ ନଉଛ, ମାସକେ ଦୁଇଥର ତିନିଥର, ମାନେ ବହୁତ ଥର ମୁଇଁ ତମେ ଯିବାର ଆସିବା ଦେଖୁଛେ, କାଁ ହେଲା କହ ବୋଲେ। ତାପରେ ମୁଇଁ ତାକେ ମୁଣ୍ଡ ଯାହା ଘଟିଥିଲା ତାହାକେ କହିଲି। ସେ କହିଲା କି କିଛି କଥା ନାଇଁ, ଚିନ୍ତା ନି କର, ମୁଁ ମୋର ଗୁରୁକେ ନେଇକରି ଯାଉଛି, ବାସ୍ କିଛି ନି ଲାଗେ। କେବଳ ହଳଦୀ ପାଣିରେ ଚାଉଳ ଟିକେ ପକେଇକରି ତାଙ୍କେ ଘରକେ ନିମନ୍ତ୍ରଣ କରବ, ଆଉ ପ୍ରତ୍ୟେକ ଶନିବାର ମଙ୍ଗଳବାର ଟିକେ ମାନବ। ସେ ଖାଲି ମୋତେ ସେତିକି କହିଲା, ଠିକ୍ ଅଛି ଭାଇ, ତୁଇ ଧରିକରି ଆସ ବୋଇଲେ। ସେ ଗୋଟେ ହନୁମାନ ମାଙ୍କ କବଚଟେ ଡେଉଁରିଆ ଗୋଟେ କରିକରି ମୁଁ ତାଙ୍କେ ଡେଉଁରିଆ ଡେଉଁରିଆ କବଚ ଟିକେ କିଣିକି ଦେଇଥିଲେ, ସେ ମେଡ଼ିସିନ୍ ଦେଇଥିଲେ ସେଦିନ। ସେ ହନୁମାନ ଲକେଟେ ବାବୁକେ ପିନ୍ଧାବ କହିଲେ। ବାସ୍ ଆଜ୍ଞା, ବିଶ୍ୱାସ ନାଇଁ କରିବେ, ମୋର୍ ଛୁଆକେ ଯେତେବେଲେ ହଁ 10 ମାସ କି 11 12 ମାସ, ବର୍ଷେ ପାଖାପାଖି ହେଇଥିଲା ନା ଟାଇମ୍କେ, ମୋତେ ଯେତେବେଲେ ବାବା ଘରକେ ଗଲେ, ବୋଇଲେ କି ଝିଅରେ, ତୋର ଛୁଆ ତ ବହୁତ ଛୋଟ ଅଛି, 10 12 ମାସ, କିନ୍ତୁ ଏତାର ମାନେ ଅଜସ୍ର ବଳ ଅଛି, ମାନେ ସେ ଯେନ୍ ମନ୍ତ୍ରଟା କରିଛେ ତାର ନାଭି ତ ଗଲାନ। ସେଥିର୍ ଲାଗି ମୁଁ ଯେନ୍ ମାନେ ବଜାରଟା କରମି, ତ ଛୁଆକେ ଏନ୍ତା ହିସାବ କରବି ସେ ଯେନ୍ତା ଭୂମି ସ୍ପର୍ଶ ନେଇ କରବା। ଆକ୍ଚୁଆଲି ସେ ଯେତେବେଲେ ମନ୍ତ୍ର ଆରମ୍ଭ କଲେ, ତୁଳସୀ ପତ୍ର ପାଣି ଗୋଡ଼େ ଧରିକିରି, ମାନେ ଛୁଆଟା ଏତେ ଜୋରରେ କାନ୍ଦଲା। ଆଉ ମୁଇଁ ଏକଲା ଜଣେ, ମୋର୍ ପାଖେ ମୋର୍ ମା ଥିଲା, ମୋ ମାଉସୀ ବି ଥିଲେ, 2 ଜଣ ଥିଲେ, ଭ୍ୟାନ୍ ଛାଡ଼ିଦେବାକେ ଛୁଆକେ ବୋଲିକିରି। ବିଶ୍ୱାସ ନି କରିବେ, ଏତେ ଜୋରରେ ମୋତେ ଝାଟି ପିଟି ହେଲା ଯେ ମାନେ ଛୋଟ ଛୁଆ 11 12 ମାନେ 12 13 ମାସର ଛୁଆ ଟିକେ ମୁଁ ସମ୍ଭାଳି ନି ପାରିଥି। ମାନେ ସେଟା ଜାଣା ବି ହଉ କି ସେ ତନ୍ତ୍ର ବଳ ହଉ କି ଜାଣା ହଉ, ବାସ୍ ସେତ୍କି କଲି, ସେ ପାଣି ଟିକେ ପିଇଦେଲେ, ମନ୍ତ୍ର କରିକିରି ସେ ପଳେଇ ଆଇଲେ। ବିଶ୍ୱାସ ନି କରିବେ, ଭଗବାନ ପଞ୍ଚମୁଖା ମହାପ୍ରଭୁଙ୍କର ଏତେ ମହିମା ଅଛି ଯେ ମୋର୍ ଛୁଆଟା ସାଙ୍ଗେ ସାଙ୍ଗ ସେଦିନୁ ପୁରା ଭଲ ହେଲା। ଏଇଟା ମୁଁ ନିଜେ ମୋର ଅଙ୍ଗେ ନିଭା କଥା। ତାପରେ ସେଦିନ ମୁଁ ବହୁତ ପ୍ରତ୍ୟେକ ଶନିବାର ମଙ୍ଗଳବାର ମାନସି, ଆଉ ଜୀବନ ଥିବାର ତକ ମାନବି। ଆଉ ଗୋଟେ ଛୁଆ ଲାଗି ମାଆର ସ୍ନେହ ମମତା ଆଉ ସବୁ କଥା ଜାଣିଛନ୍, ଛୁଆମାନଙ୍କ ଲାଗି ମାଆର ଜୀବନ ଜୀବନ ବି ଦେଇଦେସି। ତ ତାର୍ ଲାଗି ମୁଇଁ ଲାଇଫ୍ ଟାଇମ୍ ଶନିବାର ମଙ୍ଗଳବାର ମାନସି ଆର୍ ମାନୁଥିନି ଯେତେ ଦିନ ତକ୍ ବଞ୍ଚିଥିନି। ଆଜି ମୋର୍ ଛୁଆ ମିନିମମ୍ 12 13 ବର୍ଷ ହେଇଗଲାନ। ସେ ଏବେ ବି ଭଲ ଅଛି। କେବେ କେନ୍ତା ସର୍ଦି କାଶ ହେଇଛି ହେଲେ ତାର ଦେହ ବି ନି ବିଗିଡ଼େ। ହେଲ୍ଦି, ଖାନା ପିନା ବହୁତ ବଢ଼ିଆ ଅଛି। ବର୍ତ୍ତମାନ ତ ମୋର ପାଖେ ଫଟୋ ମାନେ ହେଇନି, ହେଲେ ଗୋଟେ ଫଟୋ ଥିବା ଖୋଜିକରି ଏ ଫଟୋରେ ମାନେ ଏ ଭିଡ଼ିଓରେ ଆଡ଼୍ କରିମି। ଆପଣମାନେ ଦେଖିକି ଖୋଜିକରି ଦେଖିବୁ ଅଛି ବେଲେ। ସେଥିଲାଗି ମୁଇଁ ପଞ୍ଚମୁଖା ହନୁମାନ ପ୍ରାୟ ଯାଏସି ଆଉ ଭଗବାନଙ୍କୁ ଦର୍ଶନ କରିକିରି ଆସି ଆଉ ଧନ୍ୟବାଦ ଦେସି ତାଙ୍କ ଲାଗି। ମୋ ଛୁଆର ଜୀବନେ ହମେଶା ତାଙ୍କର କୃପା ଆମ ଉପରେ ବସିଥାଉ। ତ ଜୟ ବଜରଙ୍ଗବଲି, ଜୟ ହନୁମାନ। ଆଜି ଲାଗି ଏତିକି ରହୁଛେ। ନମସ୍କାର, ଟାଟା। ନେକ୍ସଟ ଭିଡ଼ିଓରେ ଫେର୍ ଦେଖା।